ଆଜି ବାଞ୍ଛାନିଧି ବୈଶାଖ ପୂର୍ଣ୍ଣିମା ଫାଉଣ୍ଡେସନ୍ ପକ୍ଷରୁ ଯାଜପୁର ଜିଲ୍ଲାର A1 grade ପାଇଥିବା 84 ଜଣ ଛାତ୍ରଛାତ୍ରୀଙ୍କୁ କେବଳ ସମ୍ବର୍ଦ୍ଧିତ କରାଯାଇ ନାହିଁ, ବରଂ ଭବିଷ୍ୟତ ଜୀବନରେ ସେମାନେ ଯେମିତି ଜଣେ ସୁନାଗରିକ ହୋଇ ସମାଜକୁ ସର୍ବତୋ ଭାବେ ସେବା ପ୍ରଦାନ କରିପାରିବେ, ସେମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର ସହଯୋଗରେ ଏ ରାଷ୍ଟ୍ର ବିକଶିତ ହୋଇପାରିବ, ସେଥିପାଇଁ ଯଥେଷ୍ଟ ପ୍ରେରଣା ଦିଆଯାଇଛି। ଏକମାତ୍ର କଥା କହିବାରେ ହେଉଛି ଯେ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, କେବଳ ଶିକ୍ଷା ମଣିଷର ଜୀବନକୁ କେବେ ହେଲେ ପୂର୍ଣ୍ଣାଙ୍ଗ କରିପାରେ ନା। ଜୀବନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ହେଲେ ଶିକ୍ଷା ସହିତ ମାନବିକ ଆଚରଣ ଉପରେ ଗୁରୁତ୍ୱ ଦେବା ପାଇଁ ଆଜି ମଧ୍ୟ ଏଇଭଳି ଏକ ସୁନ୍ଦର ବାର୍ତ୍ତା ଏହି ଅବସରରେ ଆମେ ପିଲାମାନଙ୍କୁ ପ୍ରଦାନ କରିଛୁ ଏବଂ ଆଶା କରୁଛୁ ଅତୀତର ଭାରତବର୍ଷର ଯେଉଁ ଗୌରବମୟ ପରମ୍ପରା ଥିଲା, ସେହି ପରମ୍ପରାକୁ ପୁନରୁଜ୍ଜୀବିତ କରିବା ପାଇଁ ଏହି ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଏ ଦେଶର ମେରୁଦଣ୍ଡ ରୂପରେ ବିଦ୍ୟମାନ ହେବେ, ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। ବାଞ୍ଛାନିଧି ପୂର୍ଣ୍ଣିମା ଯେଉଁ ଫାଉଣ୍ଡେସନ୍ ହେଇଛି ଦୀର୍ଘ 2013 ମସିହାରୁ, ଇଏ ଯାଜପୁର ଜିଲ୍ଲାରେ ପିଲାମାନଙ୍କୁ ବୌଦ୍ଧିକ ବିକାଶରେ ସହଯୋଗ କରୁଛି ଏବଂ ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି ଏବଂ ମେଧାବୀ ଛାତ୍ରଛାତ୍ରୀ, ତାଙ୍କୁ ବିଭିନ୍ନ ଭାବରେ ଆର୍ଥିକ ଏବଂ ମାନସିକ ଭାବରେ ସହଯୋଗର ହାତ ବଢ଼ାଇ ଆସିଛି। ସେଥିପାଇଁ ମୁଁ ଆଜି ତା'ର ବାର୍ଷିକ ଉତ୍ସବରେ ଅଭିନନ୍ଦନ ଜଣାଉଛି ତାଙ୍କର ପ୍ରୋପାଇଟର, ଯିଏକି ମୁଖ୍ୟ ସମ୍ପାଦକ ଗୋପୀନାଥ ଭାଇଙ୍କି। ସେ ପିତାମାତାଙ୍କର ଜଣେ ସନ୍ତାନ ଭାବରେ, କୃତି ସନ୍ତାନ ଏବଂ ପ୍ରକୃତ ସନ୍ତାନ ଭାବରେ ତାଙ୍କ ବାପା ମାଆଙ୍କର ସ୍ମୃତି ରକ୍ଷା କରୁଛନ୍ତି ଏବଂ ତାକୁ ପ୍ରେରିତ କରୁଛନ୍ତି ସମାଜରେ। ଆଜି ଯାଜପୁର ଜିଲ୍ଲାରେ ଯେଉଁ 84 ଜଣ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଏହି ଅବସରରେ ମୁଁ ତାଙ୍କୁ ମଧ୍ୟ ଉତ୍ତରୋତ୍ତର କାମନା କରୁଛି ତାଙ୍କର, ଏବଂ ଏହି ଅବସରରେ ତାଙ୍କୁ କହିବି ଯେମିତି ଗୋପୀ ଭାଇ ତାଙ୍କର ପ୍ରକୃତ ଦାୟାଦ ଭାବରେ ପିତାମାତାଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରି ରଖିଛନ୍ତି, ସେହିପରି ଯେଉଁମାନେ ଆଜି କୃତି ଛାତ୍ରଛାତ୍ରୀ ଭାବରେ ଏଥିରେ ସମ୍ବର୍ଦ୍ଧିତ ହୋଇଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ତାଙ୍କର ପିତାମାତା, ତାଙ୍କ ଗାଁ, ତାଙ୍କ ମାଟି ଏବଂ ଯାଜପୁର ଜିଲ୍ଲା ଏବଂ ସର୍ବୋପରି ଭାରତବର୍ଷ ପାଇଁ କାମ କରନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ ଏବଂ ଗାଁକୁ ପରବର୍ତ୍ତୀ ଅବସ୍ଥାରେ ଫେରନ୍ତୁ ଏବଂ ତାଙ୍କ ଦ୍ୱାରା ଗାଁର ନାମ ରହୁ, ଯଶ ରହୁ ଏବଂ ମାଟିର କଥାକୁ ସେମାନେ ପୃଥିବୀରେ ପ୍ରଚାରିତ କରନ୍ତୁ, ପରିପ୍ରକାଶ କରନ୍ତୁ। ଯେତେ ଦୂରରେ ରୁହନ୍ତୁ, ଗାଁ ମାଟିକି କେବେ ଭୁଲନ୍ତୁ ନାହିଁ। ଆଜି ଦିନରେ ଏହି ବାର୍ତ୍ତା ମୋର ସେଇ ପିଲାମାନଙ୍କୁ। ଆମ ଯାଜପୁର ଜିଲ୍ଲାର A1 ପାଇଥିବା 84 ପିଲା ଆଜି ଏ ଅନୁଷ୍ଠାନକୁ ଆସିଛନ୍ତି ସମ୍ବର୍ଦ୍ଧିତ ହେବା ପାଇଁ। ଆଉ ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଛନ୍ତି ସମ୍ମାନିତ ହେବା ପାଇଁ। ଏ ଫାଉଣ୍ଡେସନ୍ ମାଧ୍ୟମରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ସେବା କରିବା, ମୁଖ୍ୟ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ବ୍ୟବସ୍ଥା କରିବା, ଆଉ ଭାରତ ମାତାର ସେବା କରିବା, ବିଶେଷ କରି ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା, ଆଉ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କରି ତାଙ୍କୁ ପୁରସ୍କୃତ କରି କରିବା। ଆଉ A1 ପାଇଥିବା ଆଜି ଏହି ଉତ୍ସବରେ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଦେଇ ତାକୁ ଶପଥ ପାଠ କରାଇବା, ଦେଶର ଦୁର୍ନୀତି ଓ ପଲିଥିନ୍ ବିରୁଦ୍ଧରେ, ପଲିଥିନ୍ ଯେମିତି ବ୍ୟବହାର ନ ହେବ ସେ ବାବଦରେ ମଧ୍ୟ ଶପଥ ପାଠ ହେଇଛି। ଆଉ ସମସ୍ତ A1 ପାଇଥିବା ଯାଜପୁର ଜିଲ୍ଲାରେ ଯେତେ ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ସେମାନଙ୍କୁ ପ୍ରେରଣା ଦିଆଗଲା ଯେମିତି ସେମାନେ +2 ତଥା ଆଗାମୀ ଜୀବନରେ କିପରି ସେମାନେ ଆହୁରି ଭଲ କରିପାରିବେ, ସେଥିପାଇଁ ଏହି ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଜଣାଇବି। ସେମାନଙ୍କର ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ ଏବଂ ସମସ୍ତ ଯାଜପୁରର A1 ପିଲାମାନେ ସମସ୍ତେ ସଫଳତା ପାଇଁ ନିଜର ବାପା ମାଆଙ୍କୁ ଯେତିକି ଶ୍ରେୟ ଦେଉଛନ୍ତି, ନିଜର ବିଦ୍ୟାଳୟକୁ ମଧ୍ୟ ସେତିକି ଶ୍ରେୟ ଦେବା ଉଚିତ, କାରଣ ସେମାନଙ୍କର ପରିଶ୍ରମ ନଥିଲେ ହୁଏତ ଆମେମାନେ ସଫଳତା କେବେ ପାଇପାରିନଥାନ୍ତୁ। ଭବିଷ୍ୟତରେ ଗୋଟେ ଡାକ୍ତର ହେବାର ଇଚ୍ଛା ଅଛି, ସମାଜସେବା କରିବାର ଇଚ୍ଛା ଅଛି। ତ ମାର୍କଟା ବଡ଼ କଥା ନୁହେଁ, ଆମେ ଯେତିକି ଶିକ୍ଷା ଲାଭ କରିଛୁ, ଆମେ ଯେମିତି ସ୍କିଲ୍ ଡେଭଲପ୍ କରିଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି ଫାଉଣ୍ଡେସନକୁ ମଧ୍ୟ ଶେଷରେ ମୁଁ ଧନ୍ୟବାଦ ଦେଉଛି।